କ'ଣ କହିବି ପ୍ରଭୁ, ଏ ଦୋଳ ପର୍ବ ଥିଲା ଆମ ଛୋଟବେଳର କଥା। ବହୁତ ଉନ୍ନତର କଥା ଆଉ ବହୁତ ଆନନ୍ଦର କଥା, ବହୁତ ଉତ୍ସାହିତର କଥା ଥିଲା। ସେ ଦିନେ ଆମ ପାଖରେ ପଇସା ନଥିଲା, ସମୟ ବି ନଥିଲା, ଟାଇମ୍ ବି ନଥିଲା, ଥିଲା କେବଳ ଅଧୈର୍ଯ୍ୟ ବଣା ହରାଇ ଜୀବନ। ଯେତେବେଳେ ଥିଲା ସେ ବୟସ, ହୋଲି ଖେଳିବା ପାଇଁ ଆମ ପାଖରେ ପଇସା ନଥିଲା, ଗୋଟେ ପିଚିକାଳି କିଣିବା ପାଇଁ କି ଗୋଟେ କଲର କିଣିବା ପାଇଁ ନଥିଲା। ଧନ୍ୟ ସେ ପିଲାଦିନର କଥା ଥିଲା। କେବଳ ଆମ ପାଖରେ ଆଉ ଜଡ଼ା ତେଲ ଟିକେ ଆଉ ଆମ ଯେଉଁ ରନ୍ଧା ହାଣ୍ଡିର ଗାଣ୍ଡି ତଳ କଳା ଟିକେ, ସେ ଯେଉଁ ଦୁଇ ହାତରେ ମଳିକିରି ଲଗେଇ ଦଉ ଜଡ଼ା ତେଲ ସାଙ୍ଗକୁ ହାଣ୍ଡିର କଳା ଦି ହାତରେ ଲଗେଇ କରି ଦି ଗାଲରେ ଲଗେଇ ଦଉ, ସେତିକି ଆମ ପାଇଁ ହେଲା ଉନ୍ନତର କଥା। ଆଉ ପିଚିକାଳି ଯଦି କରିବାକୁ ଚାହୁଁ, କେବଳ ଥିଲା ଗୋଟେ ପାଣି ବୋତଲ ଯଦି ପାଇଯାଇଛୁ କେଉଁଠୁ, ଆଉ ତା ସାଙ୍ଗକୁ ଛୁଞ୍ଚି ଟିକେ ଫୁଟେଇ କରି ରଙ୍ଗ ଗୋଳି କରି ତା ଭିତରେ ପୂରେଇକିରି ପିଚିକାଳି ମାରିଦଉ, ଭଡ଼କିନି ଯାଇ ପହଞ୍ଚିଯାଏ ଅନ୍ୟ ପାର୍ଶ୍ୱରେ ଥବାର ସାଙ୍ଗସାଥୀଙ୍କ ଦେହରେ। ଆଉ ଆଜି ସମୟ ଅଛି, ପଇସା ବି ଅଛି, କିନ୍ତୁ ସେ ବୟସ ଆଉ ନାହିଁ, ସରିଯାଇଛି। ବହୁତ ଦୁଃଖର କଥା। ଆଉ ଆଜି ସେହି ହୋଲି ଖେଳ ମଧ୍ୟ ମଣିଷ ଦେଖୁଛି, ଆଉ ସେ ଶାନ୍ତିପୂର୍ଣ୍ଣ ଖୁସି ପ୍ରେମ ମନୋଭାବନା ଆଉ ଖେଳ ନାହିଁ। କେବଳ ଅଛି ମନରେ ଥିଲା, ମନ ଅଛି ସେ ପିଲାବେଳର କଥା। ଆମ ରଘୁଆ ଭାଇ ପୁଅ ଆସିବ, ଆମେ ଖେଳିବୁ, ହୋଲି ଟିକେ ତା ଗାଲରେ ଲଗେଇ ଦେବୁ, ଆମ ଗାଲରେ ଟିକେ ଲଗେଇ ଦେଇ ମିଠା ଟିକେ ଖାଇଦେବୁ। ବହୁତ ଆନନ୍ଦ ଥିଲା ସେ ପିଲାବେଳର କଥା। ଆଉ ସେଇ ହୋଲି ଖେଳ ଅଛି, ଏବେ ବଦଳି ଯାଇଛି ଏ କଳିଯୁଗର। ରଙ୍ଗ ବେରଙ୍ଗର କଲର ଧରି ଆସି ଯାଉଛନ୍ତି ଲଗେଇବା ପାଇଁ ଦେହରେ। କିଏ ମଦ ଖାଇ ଦେଇଛି ତ, ଆଉ କିଏ ଲସି ପିଇ ଦେଇଛି, ଆଉ କିଏ ମହୁଲି ପିଇ ଦେଇଛି ତ, କିଏ ହାଣ୍ଡିଆ ପିଇ ଦେଇଛି, ଆଉ କିଏ ଆସ୍କା ଫଟି ବି ମଧ୍ୟ ଲାଷ୍ଟକୁ ପିଇ ଦେଇ ରୋବାମ୍ କରୁଛି। ସିଏ ତା ମା ନେଲାଣି ତ, ସିଏ ତା ବାପାକୁ ନେଲାଣି, ସିଏ ତା ଭଉଣୀକି ନେଲାଣି ତ, ଆଉ ସିଏ ତା ଭାଇକୁ ନେଲାଣି। ସେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, କୁନି କୁନି ହେଇଥିଲୁ, ସାଙ୍ଗରେ କାନ୍ଧରେ ହାତ ପକାଇ ଖେଳିବା ପାଇଁ ଦଳ ଦଳ ହେଇ ଯାଉଥିଲୁ ଗ୍ରାମରେ। ଏଇ ଆସିଗଲେ କହି ଏ ଛୁଆ ବହୁତ ଉତ୍ସାହିତ ହେଇ ଛୁଆ ଗୋଛା ଗୋଛା ସଜେଇ ହେଇ ଠିଆ ହେଇଯାଉଥିଲେ ଖେଳିବା ପାଇଁ ହୋଲି ଟିକେ। ଆଉ ସେ ବେଳ ନାହିଁ। ଆଉ ହୋଲି ଖେଳି ସାରି ତାପରେ ଥିଲା ବହୁତ ନିଆରା କଥା। ମେଲଣ ପର୍ବ ଥିଲା। ମେଲଣ ଦେଖିବା ପାଇଁ ଧାଇଁ ଯାଉଥିଲୁ ପଡ଼ିଆ ଭିତରକୁ ହୋଲି ଖେଳି ସାରି। ଆଉ ଏଇକ୍ଷା ଏମିତି ଏ ଯୁଗ ବଦଳି ଯାଇଛି, ସମୟ ପାଲଟି ଯାଇଛି, ଏ ମଣିଷ ସମାଜ ଏତେ ବିତୁଷ୍ଟ ହୋଇଯାଇଛି ଯେ ସେ ମେଲଣ ପଡ଼ିବାକୁ ଗୋଡ଼ ପକେଇବାକୁ ମଧ୍ୟ ଡର ଲାଗୁଛି। କାହିଁକି ନା କିଏ ମଦରେ ସରିଯାଇଛି ଏ ଜୀବନ। ନାହିଁ ସେ ମଦରେ ହଜିଯାଇଛି ତାର ବେଦରେ। ଆଉ ଚାଲେ ଯିବା ଟିକେ ଖାଇଦବାରେ, ରଘୁଆ ଭାଇ ପୁଅ ମଦରେ। ପାଖରେ ନଥାଏ ଟଙ୍କାଟା ଖାଇବା ପାଇଁ ଦୁଧରେ, ଲାଷ୍ଟ ଯେତିକି ଥାଏ ପଇସା, ଚାଲେ ଖାଇଦବାରେ ମଦରେ। ସେତେବେଳେ ଥିଲା ଛୋଟବେଳର କଥା। ହୋଲି ଖେଳ ଆସିଲେ କେତେ ନାଚ କୁଦ ହୁଏରେ, ଏବେ ମଦ ଖାଇଲେ ନାଚ କୁଦ ହୁଏରେ। ଆଉ ବେଦ ବ୍ୟାସ କରି ଅଶ୍ଳୀଳ ବେଦ ବାହାରୁଥାଏ ପାଟିରୁ, ମନରେ ଆଉ ନଥାଏ ଖୁସି, ହୃଦୟରୁ ଉଠେରେ। ଛାଡ଼, ଆଉ ନାହିଁ ସେ ପିଲାବେଳର ଯେଉଁ ଖୁସି
ମନରେ ଥାଏ ଟିକେ ହୋଲି ଖେଳିବା ପାଇଁ। ସେ ଖୁସି ଏ ଗାଲରେ ଟିକେ ସେ ଗାଲରେ ଟିକେ ଲଗାଇ କରି ଆଉ ସେ ଯୁଗ ନାହିଁ ବର୍ତ୍ତମାନ ହେଇଗଲାଣି ବହୁତ ବିଶୃଙ୍ଖଳା ଏ ସମାଜ ଆଉ ନାଇଁ ଶାନ୍ତି ପ୍ରତିଷ୍ଠା ଏ ସମାଜ ପାଇଁ। ଛାଡ଼ ପ୍ରଭୁ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ଏ ସମାଜଟାକୁ ଭଲରେ ରଖନ୍ତୁ, ସମସ୍ତଙ୍କ ମନରେ ସତ୍ ମନୋଭାବନା ଦିଅନ୍ତୁ, ଶାନ୍ତି ପ୍ରତିଷ୍ଠା ରଖନ୍ତୁ ଏ ସମାଜରେ। ଏତିକି ମୁଁ ରହୁଛି। ନମସ୍କାର।